ନମସ୍କାର ମୁଁ ରଶ୍ମିର ଜେନାପଡ଼ମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବିଶ୍ୱରେ ମହାମାରୀ କରୋନା ହୁ ହୁ ହୋଇ ପଡ଼ିଚାଲିଛି, ତାକୁ ରୋକିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜନହିତରେ ଜାରି ହୋଇଥିବା ସାମାଜିକ ଦୂରତାକୁ ରୋକିବା ପାଇଁ ମା କର୍ମାଦେବୀ ୟୁଥ୍ କ୍ଲବ୍ ତରଫରୁ ଗୀତ ମାଧ୍ୟମରେ ଗୋଟିଏ ଛୋଟ ପ୍ରୟାସ। ଗୀତକୁ ରଚନା କରିଛନ୍ତି ସୋମନାଥ ଜଗତ, କଣ୍ଠଦାନ କରିଛନ୍ତି ସୁମନ୍ତ, ତାକୁ ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି ନୃପରାଜ ଏବଂ ରାଜୁ, ଏହାର ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି କର୍ମାଦେବୀ ୟୁଥ୍ କ୍ଲବ୍ର ସଭାପତି ବିଦ୍ୟାଧର ସର, ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡିଂ କରିଛନ୍ତି ବିବିଏସ୍ଆର୍ ଭିଡ଼ିଓ ମାର୍କେଟ ସିନାପାଲି। ତାହେଲେ ଆସନ୍ତୁ ବନ୍ଧୁଗଣ, ଗୀତଟିକୁ ଶୁଣିବା, ଅନ୍ୟକୁ ଶୁଣେଇବା, ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରାଇବା। ଧନ୍ୟବାଦ। ଭାଇ ଘରୁ ନ ବାହାରରେ କରୋନା କରୁଛେ ଦଙ୍ଗା, ଭାଇ ଘରୁ ନ ବାହାରରେ କରୋନା କରୁଛେ ଦଙ୍ଗା। ଯଦି ବାହାରିବୁ ଘର ବାହାରକୁ, ଯଦି ବାହାରିବୁ ଘର ବାହାରକୁ ପୋଲିସ ମାରିବ ଠେଙ୍ଗା, ଭାଇ ଘରୁ ନ ବାହାରରେ କରୋନା କରୁଛେ ଦଙ୍ଗା, ଭାଇ ଘରୁ ନ ବାହାରରେ କରୋନା କରୁଛି ଦଙ୍ଗା। ଯେଦିନ ଚୀନର ବୁହାନ ସହରକୁ ଆଇଲା ସତେ କରୋନା, ଯେଦିନ ଚୀନର ବୁହାନ ସହରକୁ ଆଇଲା ସତେ କରୋନା। ଅନେକ ପ୍ରୟାସ ବେକାର ହୋଇଛି, ଅନେକ ପ୍ରୟାସ ବେକାର ହୋଇଛି, ମଣିଷକୁ ହେଲା ମହଙ୍ଗା, ଭାଇ ଘରୁ ନ ବାହାରରେ କରୋନା କରୁଛି ଦଙ୍ଗା, ଭାଇ ଘରୁ ନ ବାହାରରେ କରୋନା କରୁଛି ଦଙ୍ଗା। ଏକୋଇଶ ଦିନ ତାଳା ବନ୍ଧକୁ ଯେ ମାନି ଆମେ ଚଳିଯିବା, ଏକୋଇଶ ଦିନ ତାଳା ବନ୍ଧକୁ ଯେ ମାନି ଆମେ ଚଳିଯିବା, ଯଦି ନ ମାନିବା ଏହି ନିୟମକୁ, ଯଦି ନ ମାନିବା ଏହି ନିୟମକୁ ଜୀବନ ଯିବା ଆଶଙ୍କା, ଭାଇ ଘରୁ ନ ବାହାରରେ କରୋନା କରୁଛି ଦଙ୍ଗା, ଭାଇ ଘରୁ ନ ବାହାରରେ କରୋନା କରୁଛି ଦଙ୍ଗା। ଯଦି ବାହାରିବୁ ଘର ବାହାରକୁ, ଯଦି ବାହାରିବୁ ଘର ବାହାରକୁ ପୋଲିସ ମାରିବ ଠେଙ୍ଗା, ଭାଇ ଘରୁ ନ ବାହାରରେ କରୋନା କରୁଛି ଦଙ୍ଗା, ଭାଇ ଘରୁ ନ ବାହାରରେ କରୋନା କରୁ।